हेलो गाइस, जय जगन्नाथ। आसନ୍ତୁ ଜାଣିବା ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ରାସନ କାର୍ଡ କିପରି ଆପ୍ଲାଏ କରିବା। ଯେକୌଣସି ବ୍ରାଉଜରକୁ ଯାଇ ଗୁଗଲରେ ଟାଇପ୍ କରନ୍ତୁ ଫୁଡ୍ ଓଡ଼ିଶା। ପ୍ରଥମ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏନ୍ଏଫ୍ଏସ୍ଏସ୍ ଅପସନର ଆପ୍ଲାଏ ନ୍ୟୁ କାର୍ଡରେ କ୍ଲିକ୍ କରନ୍ତୁ। ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ବ୍ଲକ ସିଲେକ୍ଟ କରନ୍ତୁ। ତାପରେ ଜିପି କିମ୍ବା ୱାର୍ଡ ସିଲେକ୍ଟ କରନ୍ତୁ। ତାପରେ ଭିଲେଜ ସିଲେକ୍ଟ କରନ୍ତୁ। ତାପରେ ପିନ୍ କୋଡ୍ ଟାଇପ୍ କରନ୍ତୁ। ତାପରେ ଫୁଲ୍ ନେମ୍ ଟାଇପ୍ କରନ୍ତୁ। ତାପରେ ଫୁଲ୍ ନେମ୍ ଓଡ଼ିଆରେ ଟାଇପ୍ କରନ୍ତୁ। ନେମ୍ ଟାଇପ୍ କଲା ପରେ ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ରିଲେସନସିପ୍ ସିଲେକ୍ଟ କରନ୍ତୁ। ତାପରେ ଆଧାର ନମ୍ବର ଟାଇପ୍ କରନ୍ତୁ। ତାପରେ ଫାଦର ନେମ୍ ଟାଇପ୍ କରନ୍ତୁ। ଓଡ଼ିଆରେ ଫାଦର ନେମ୍ ଟାଇପ୍ କରନ୍ତୁ। ତାପରେ ସ୍ପାଉସ୍ ନେମ୍ ଟାଇପ୍ କରନ୍ତୁ। ଓଡ଼ିଆରେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ତଳେ ସ୍କ୍ରଲ୍ କରନ୍ତୁ। ତାପରେ ରାଇଟ୍ FPS ସିଲେକ୍ଟ କରନ୍ତୁ। ତାପରେ ଅଟୋ ଇନକ୍ଲୁସିଂ କ୍ରାଇଟେରିଆ ସିଲେକ୍ଟ କରନ୍ତୁ। ତାପରେ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ମୋବାଇଲ ନମ୍ବର ଟାଇପ୍ କଲା ପରେ ବ୍ୟାଙ୍କ ସିଲେକ୍ଟ କରନ୍ତୁ। ତାପରେ IFSC କୋଡ୍ ଅଟୋମେଟିକ୍ ଆସିଯିବ। ତାପରେ ଆକାଉଣ୍ଟ ନମ୍ବର ଟାଇପ୍ କରନ୍ତୁ।
अकाउंट नंबर टाइप कला परे अकाउंट होल्डर नेम सिलेक्ट करंतु तापर सेव ऊपर क्लिक करंतु ओके रे क्लिक करंतु तापर प्रिंट एक्नॉलेजमेंट रे क्लिक करंतु एक्नॉलेजमेंट रिसिप्ट आसी जाइछि रिसिप्ट को पीडीएफ फाइल रे रखिबाको चाहुचंती ताहेले कीबोर्ड रे कंट्रोल एस प्रेस करी पीडीएफ फाइल रे सेव करी रखि परिबे। जदि वीडियोटा भल लागिला ताहेले वीडियो को लाइक करंतु शेयर करंतु और चैनल को सब्सक्राइब करंतु। थैंक यू फॉर वाचिंग।